ଆଜ୍ଞା, ମୋ ନାଁ ହେଉଛି ଶେଖ ଜବାରୁଦ୍ଦିନ। ଆମ ପଞ୍ଚାୟତରେ ଭୋଟରରେ 50-50 ହିନ୍ଦୁ 50 ମୁସଲିମ, ତଥାପି ମୋତେ ସେ ଭାଇମାନେ ବାତ୍ୟା ସ୍ୱରର ସେକ୍ରେଟେରୀ କରିଛନ୍ତି। ତାହେଲେ ଆଉ ଏଇଠୁ ପ୍ରମାଣ ହେଉଛି ଯେ ହିନ୍ଦୁ ମୁସଲିମ ଏଇଠି କିଛି ନାହିଁ। ଏବଂ ତାଙ୍କ ତରଫରୁ ନବ ଦାସ ଯେଉଁ ଦଳର ମନ୍ତ୍ରୀ, ସିଏ ଜାଣିବା ଦରକାର ଯେ ତାଙ୍କ ଦଳ ତରଫରୁ 37 ଜଣ ମନ୍ତ୍ରୀ ଆମ ଗାଁକୁ ଯାଉଛନ୍ତି, ଆମେ ତାଙ୍କୁ କେମିତି ୱେଲକମ୍ କରୁଛୁ? ଅତିଥି ଭାବରେ, ଭୋଟ ଦେବା ପାଇଁ ନୁହେଁ, ଅତିଥି ଭାବରେ। କିନ୍ତୁ ସିଏ ଦେଖିଲେ ଯେଉଁ ଭାବ, ସେ ବୁଝିପାରୁଛନ୍ତି ଯେ ଇଏ ଭାବରେ ଭୋଟ ଆସିବନି। ତେଣୁ ଇଏ ଚାହୁଁଛନ୍ତି ଗୋଟେ ବିଭେଦ ସୃଷ୍ଟି କରିକି ଗୋଟେ ପୋଲାରାଇଜେସନ୍ କରିବେ, କିନ୍ତୁ ଏଇଟା ତାଙ୍କର ସଫଳ ହେବ ନାହିଁ। ବରଂ ଏହାଦ୍ୱାରା ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ଅଛି ତା ଉପରେ ପ୍ରଭାବ ପଡ଼ିବ। କାହିଁକି ନା ଆମ ଗାଁରେ ଏବେ ଯେଉଁ ମୁରବୀ ଲୋକମାନେ ବସିଥିଲେ, ଏବେ ମୋତେ ପଚାରୁଥିଲେ କେଉଁଠି ଯାଉଛ, ମୁଁ କହିଲି ଏଇ ଯେଉଁ ନବ ଦାସ ଦେଇଛନ୍ତି ଗୋଟେ ପ୍ରେସ୍ ଆସିଛି, ମୁଁ ସେଠି ଯାଉଛି ନା। ଯାଇକି ଭଲ ଭାବରେ ତାଙ୍କୁ କୁହ, ମନ୍ତ୍ରୀକୁ ଇଲେକ୍ସନ୍ ବେଳେ ଦେଖାଦେବା ଦରକାର ନୁହେଁ। କ'ଣ ଭୁବନେଶ୍ୱର ସବୁ କାମ ସରିଯାଇଛି, ସେ ଏଇଠି ଆସିଛନ୍ତି? ଆଉ ଯଦି ଆମ ଦ୍ୱାରା ହେଉନାହିଁ, କ'ଣ ଏଇପରି ବିସ୍ଫୋରକ ଗୋଟେ ବଚସା ବୟାନ ଦେଇକି ସେ କ'ଣ ଚାହୁଁଛନ୍ତି? ସେ ତାଙ୍କୁ ଉଚିତ ଜବାବ ଦିଅନ୍ତୁ ପ୍ରେସ୍ ମାଧ୍ୟମରେ, ଯେ ଯଦି ଓଡ଼ିଶାରେ ବିଭେଦ ଥାଆନ୍ତା, ମୁସଲିମର ପରସେଣ୍ଟେଜ୍ ନାହିଁ, ତେଣୁ ବିଜେପି ପୁରା ସିଟ୍ ଥାଆନ୍ତା। ଇଏ 15 ବର୍ଷ କେମିତି ରହିଲେ 16 ବର୍ଷ? ତେଣୁ ତାଙ୍କୁ ଉଚିତ ଶିକ୍ଷାର ଅଭାବ, ଯେଉଁ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି ସେ ଯୋଗ୍ୟ ନୁହନ୍ତି ଟୋଟାଲି। ଯଦି ତାଙ୍କ ଶିକ୍ଷାଗତ ଯୋଗ୍ୟତା ଥାଆନ୍ତା, ଏଭଳି ଇଏ ସେ ଷ୍ଟେଟମେଣ୍ଟ ଦେଇନଥାନ୍ତେ। କାହିଁକିନା ଯଦି ଆମେ ମୁସଲିମ କଥା 2%, ତେଣୁ ବାକି ହିନ୍ଦୁ ଯଦି ସବୁ ସାମ୍ପ୍ରଦାୟିକତା କେତେବେଳେ ହେବ, ଭାଇଚାରା ନଷ୍ଟ ହେବ, ଆମେ ଯଦି ସାମ୍ପ୍ରଦାୟିକତା ହେଇଥାନ୍ତା ଇଏ 16 ବର୍ଷ କେମିତି ରହିଥାନ୍ତେ? ତେଣୁ ସାମ୍ପ୍ରଦାୟିକର ତ କାମ ନାହିଁ, ୟାଙ୍କର ଟଙ୍କା ଦଳ ବଳ ପଇସା ବଳ କିଛି ଚାଲୁନାହିଁ। ଭାଇଚାରା ନଷ୍ଟ ହେବାର ପ୍ରଶ୍ନ ନାହିଁ। ଆଭି ଯୋ ଆଭି ହେବି ଆମର ସାଦ୍ଦାମ ସାର୍ ଯୋ ବୋଲେ ଆମର ଗାଁ କା ରେସିଡେନ୍ସ କି ରୋଟି କପଡ଼ା ମକାନ ଚାହିଁ, ଇଏ ବତଲୁକ ବୟାନ ମାନେ ଏକଦମ ଯାହାକୁ ହାସ୍ୟୋତ୍ପଦ, ମାନେ ଗୋଟେ ଜଣେ ଛୁଆ ଖେଳ ଯେମିତି। ଇଏ ସବୁ ମନ୍ତ୍ରୀମାନଙ୍କର ଆଉ ନାହିଁ, ମିଶା ମିଶା ଖାଇକି ଏସବୁ ବୟାନ ଦେବା କଥା, ଏସବୁ ଆଉ ଲୋକଙ୍କ ମୁଣ୍ଡକୁ ଯାଉନି। ସେ ଚାହୁଁଛନ୍ତି ରୋଟି କପଡ଼ା ମକାନ ଚାହିଁ, ଇ କ୍ୟା ବୟାନ ଇଏକୁ ଚାହିଁ ଉସକୁ ଚାହିଁ, ପହିଲା ରୋଜି ରୋଟି କପଡ଼ା ମକାନ ଇଏ ଚାହିଁ, ରୋଜଗାର କେମିତି ହେବ, ପୁଲ କେମିତି ତିଆରି ହେବ, ରୋଡ଼ କେମିତି ତିଆରି ହେବ, ସ୍କୁଲ କେମିତି ଖୋଲିବ, ଭ୍ୟାକ୍ସିନ୍ କେମିତି ଆସିବ, ସେସବୁ ନାହିଁ। କିନ୍ତୁ କେଇଟି ହିନ୍ଦୁ କେଇଟି ମୁସଲିମ, ତାଙ୍କୁ ଭୋକ ଲାଗୁଛି, ମୁସଲିମକୁ ଭୋକ ଲାଗୁନି? ମୁସଲିମକୁ ରୋଟି ଚାହିଁ, ଉନକୁ ରୋଟି ନେଇ ଚାହିଁ, ଓ ତାଙ୍କୁ ତ ଦରକାର, ତାଙ୍କର ଦଳ ବଳ ହେଇଛି, ତାଙ୍କୁ ଦରକାର କାର୍ଯ୍ୟାନୁଷ୍ଠାନ, ତାଙ୍କୁ ବର୍ତ୍ତମାନ ଜେଲରେ ପକାଇବା ଦରକାର। ଜେଲରେ ପକାଇଲେ ଯାଇକି ସାମ୍ପ୍ରଦାୟିକତା ସୃଷ୍ଟି ହେବ ନାହିଁ, ନହେଲେ ଏମିତି 2-4 ମନ୍ତ୍ରୀ ହେଇଗଲେ ସାମ୍ପ୍ରଦାୟିକତା ଆପେ ଆପେ ସୃଷ୍ଟି ହେଇଯିବ।